ଜୀବିକା ନିର୍ବାହ କରିବା ନିମନ୍ତେ ଲୋକେ ନାନା ପ୍ରକାରର ଉପାୟ ଅବଲମ୍ବନ କରିଥାନ୍ତି। ଏ ଗାଁରୁ ସେ ଗାଁ ତଥା ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ଟଙ୍କା ରୋଜଗାର କରିବା ମଧ୍ୟ ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି। କରୋନା କଟକଣା ମଧ୍ୟରେ ଲକଡାଉନ ସମୟରେ ସେହିପରି ଛତିଶଗଡ଼ ରାଜ୍ୟର ବିଳାସପୁର ଅଞ୍ଚଳର କିଛି ପରିବାର ବଲାଙ୍ଗୀର ଅଞ୍ଚଳକୁ ଆସି ଅଟକି ରହିଥିଲେ। ତେବେ ଲକଡାଉନ ସାଙ୍ଗକୁ ଅର୍ଥ ଅଭାବ ଯୋଗୁଁ ସେମାନେ ଏ ଅଞ୍ଚଳରେ ରହିବା ପାଇଁ ବାଧ୍ୟ ହୋଇ ପଡ଼ିଥିଲେ। ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ବଲାଙ୍ଗୀର ଠାରୁ ପ୍ରାୟ 10 କିଲୋମିଟର ଦୂରରେ ରାସ୍ତା କଡ଼ରେ ରହି ଏହି ପରିବାର ନିଜ ଛୋଟିଆ ବ୍ୟବସାୟ ଆରମ୍ଭ କରିଥିଲେ। ଏମାନେ ଖଜୁରୀ ଗଛର ଡାଳରେ ଖୁବ୍ ସୁନ୍ଦର ଝାଡ଼ୁ ତିଆରି କରି ବିକ୍ରି କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଅଟକି ଏମାନଙ୍କ ଠାରୁ ବହୁ ପରିମାଣରେ ଝାଡ଼ୁ କିଣୁଥିବା ଦେଖିବାକୁ ମିଳିଛି। ନିଜ ହାତରେ ଖୁବ୍ ସୁନ୍ଦର ଝାଡ଼ୁ ତିଆରି କରିଥାନ୍ତି ଏହି ପରିବାରର ସଦସ୍ୟମାନେ। लॉकडाउन से पहले से आए हैं, इधर लॉकडाउन हो गया तो मारे रह गए हैं। अब रोजी रोटी पेट चलता है, इस